ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିହାତି ଭଲରେ ଥିବେ। ତ କାଲି ତ ମୁଁ ମୋ ଠାକୁର ପୂଜା ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ଏବେ ଯାଉଛି ଠାକୁରଙ୍କୁ ଟିକେ ପୂଜା କରିବି। ତ ମୁଁ ଏବେ ଠାକୁରଙ୍କୁ ପୂଜା କରିବାକୁ ବାହାରିଥିଲି ଆଉ ପ୍ରଥମେ ଠାକୁରଙ୍କଠୁ ସବୁ ଫୁଲ କାଢ଼ି ଦେଇଥିଲି, ବାସି ଫୁଲ ତକ କାଢ଼ି ଦେଇଥିଲି। ତାପରେ ମୁଁ ମୋ ଠାକୁର ପୂଜା ଷ୍ଟାର୍ଟ ଫୁଲ ଆଣିଥିଲି। ତ ପ୍ରଥମେ ତାପରେ ଠାକୁରଙ୍କୁ ଗାଧେଇ ସାରିଲା ପରେ ମୁଁ ଠାକୁରଙ୍କୁ ଫୁଲ ଦେଇକି ସଜେଇ ଦେବି। ଦେଖନ୍ତୁ, ଏଇ ମାଆଙ୍କର ଲକ୍ଷ୍ମୀଙ୍କ ଫଟୋଟିକୁ ମୁଁ କଲିକତା ଯେତେବେଳେ ଯାଇଥିଲି ସେଠୁ ଆଣିଥିଲି। ତ ଏହିପରି ଭାବରେ ମୁଁ ଆଜିର ପୂଜାଟିକି ସାରି ଦେଇଥିଲି। ତାପରେ ଆଜି ଯେହେତୁ ଫ୍ରାଇଡ଼େ ଥିଲା, ଆମର ମାଛ ଆସିଥିଲା, ଚିଙ୍ଗୁଡ଼ି ଆସିଥିଲା ଆଉ ପୋଇ ବି ଆସିଥିଲା, ପୋଇ ରାଇ ହେବ ବୋଲି। ଆଜି ଦେଖନ୍ତୁ, ହଜବେଣ୍ଡ କରୁଛନ୍ତି ଆମର ଚିଙ୍ଗୁଡ଼ି ଆଉ ପୁଚୁ ଉଠିଗଲାଣି। ପୁଚୁ ତାର ଲେହେଙ୍ଗା ଧରିକି ବୁଲୁଛି ବାହାରେ, ପିନ୍ଧିକି ଗାଁକୁ ଯିବ ବୋଲି ସବୁଦିନ ବାହାରୁଛି। ଯେହେତୁ ତା ଭାଇ ଗାଁରେ ଅଛି ଶାଶୁଘରଠି। ପୁଚୁ, ହାଇ କହିଦିଅ ସମସ୍ତଙ୍କୁ। ପୁଚୁ ମାମା ପାଖରେ ଉଠିକି ଟିକେ ଗେଲ ହୁଏ, ତାପରେ ଯିବ ତା ବାବାଙ୍କ ପାଖକୁ ଟିକେ ଗେଲ ହେବା ପାଇଁ। ପୁଚୁ ଗଲା, ଏବେ ସେ ତା ବାବାଙ୍କ ସାଙ୍ଗେ ଲାଗୁଛି, ଗେଲ ହେବା ପାଇଁ ଯାଇଛି। କିନ୍ତୁ ବାବା ଯେହେତୁ ଆଜି ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ପୁଚୁକୁ ଆଉ ଗେଲ କରିପାରିଲେନି। ଦେଖନ୍ତୁ, ଆମର ମାଛ ଭଜା ହେଇନି ପର୍ଯ୍ୟନ୍ତ ଥୁଆ ହେଇଛି, ଚିଙ୍ଗୁଡ଼ି ପଡ଼ିଛି କରେଇରେ। ତ ପୁଚୁ ଯେହେତୁ ଉଠିନଥିଲା, ତ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଇଏ ସଜାସଜି କରିନଥିଲି। ପୁଚୁ ଉଠିଲା ପରେ ମୁଁ ବେଡ଼ସିଟ୍ ସବୁ ଭାଙ୍ଗିକି ରଖିଦେଇଥିଲି। ତାପରେ ଏହିପରି ଭାବରେ ମୁଁ ବେଡ଼୍ଟାକୁ ସବୁ ପୁରା ସଜାଡ଼ି ଦେଇଥିଲି ଆଉ ଘରେ ଯାହା ବି ଅସନା ମସନା କେଉଁଠି କ'ଣ ଟିକେ ଥିଲା, ତାକୁ ଟିକେ କ୍ଲିନ୍ କରେଇ ଦେଇଥିଲି। ଯେତେ କଲେ ବି ଛୋଟ ଛୁଆ ଘର ଯେହେତୁ, ସିଏ ପୁଣି ଅସନା ହେବ, ଫିର୍ ବି କ୍ଲିନ୍ କରିଦେଇଥିଲି। ପରିବା ରାତିରେ ଆଉ ସରିନଥିଲା, ଆଜି ପରିବା ସବୁ ଫ୍ରିଜ୍ରେ ମୁଁ ସଜାଡ଼ିକି ଥୋଇ ଦେଇଥିଲି। ଏହିପରି ଭାବରେ ତଳ ଡ୍ରରରେ ସବୁତକ ପରିବା ଥୋଇ ଦେଇଥିଲି ଆଉ ତଳେ ଯାହା ଜାଗା ହେଲା ଉପରେ ଥୋଇ ଦେଇଥିଲି। ଆଉ ମୁଁ ସାଇଡ଼୍ରେ ସବୁ ମସଲା ମସଲି ଗୁଡ଼ାକ ରଖେ। ଦେଖନ୍ତୁ, ପୁଚୁ ଏଠି ଆସିକି ମନ ଦୁଃଖ କରିକି ଶୋଇଛି। ସେ ଖାଉନି, ଯାହା ବି ଏବେ ଦେଲେ ସେ କହୁଛି ମାଛ ହିଁ ହେଲେ ମୁଁ ଖାଇବି। ଆଉ ମାଛକୁ ଅନେଇକି ବସିଛି, ମାଛ ହେଲେ ହିଁ ଖାଇବ। ତ ମାଛ ଯେହେତୁ ଭଜା ହେଇନଥିଲା, ଚିଙ୍ଗୁଡ଼ି ପଡ଼ିଥିଲା, ତା ବାବା କହୁଥିଲେ କି ମାଛ ହେଇଗଲା ପରେ ତୁ ଖାଇବୁ, ରହିଥା। ପୋଇ ଆଉ ଆଳୁ ବି ଭଜା ହେଉଥିଲା। ତାପରେ ଦେଖନ୍ତୁ, ଏଇ ଭିଡ଼ିଓଟି ପୁଚୁ ତାର ନିଜେ ନିଜେ କରିଛି। ତାପରେ ଆମେ ଙ୍କର ମୋର ରୋଷେଇ କରିଥିଲୁ। ଇଏ କହିଲେ ରସୁଣ ଟିକେ ଛଡ଼େଇ ଦିଅ ପୋଇ ରାଇରେ ମସଲା ଦେବା ପାଇଁ। ଆମେ ଦୁଇ ଜଣ ପ୍ରାୟ ମିଶିକି ହିଁ କରୁ ସକାଳ ଟାଇମ୍। ଦିନ ଭରି ତ ଇଏ ରୁହନ୍ତିନି, ରାତି 10ଟା ହେଇଯାଏ ଆସିଲା ବେଳକୁ। ତ ଯେତେବେଳେ ଟାଇମ୍ ପାଏ ଆମେ ମିଶିକି ହିଁ କରୁ। ରୋଷେଇ କରିସାରିଲା ପରେ ବି ମିଶିକି ହିଁ ଖାଇବୁ। ଦେଖନ୍ତୁ, ଏଇ କ୍ଲିପ୍ଟାକୁ ବି ପୁଚୁ ହିଁ କରିଛି, ତ ମୁଁ ସେଥିପାଇଁ କାଟିଲିନି। ଛୋଟ ଛୁଆଟେ କରିଛି, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆମର ଏଠି ମାଛ ଭଜା ହେଇକି ରେଡ଼ି ହେଇସାରିଲାଣି। ଆଉ ଯେଉଁ ଏକ୍ସଟ୍ରା ମାଛ ଥିଲା ସେ କରେଇରେ ପଡ଼ିଛି ଆଉ ପୋଇ ରାଇ ବି ହେଉଛି ଏବେ ବର୍ତ୍ତମାନ। ତ ଦେଖନ୍ତୁ, ପୋଇ ରାଇ ଆମର ଅଲମୋଷ୍ଟ ହେବା ଉପରେ ହେଲାଣି, ଫୁଟୁଛି ଟିକେ ଟିକେ ହେଇକି। ତ ଦେଖନ୍ତୁ, ମୋତେ ତ ପର୍ସନାଲି ମାନେ ପୋଇ ରାଇଟା ବହୁତ ପସନ୍ଦ ଆସେ, ତା ଦେହରେ ପୁଣି ଚିଙ୍ଗୁଡ଼ି ପଡ଼ିଥିବ। ତ ଆପଣମାନଙ୍କୁ ପୋଇ ରାଇଟା କେମିତି ଲାଗେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଏଠି ପୁଚୁ ଆମର କେମିତି ଗାଧଉଛି ଦେଖନ୍ତୁ। ଆଡ଼େ ଗାଧୁଆ ଚାଲିଛି, ଆଡ଼େ ନାଚ ଚାଲିଛି। ବହୁତ ଦୁଷ୍ଟ ହେଉଛି ପୁଚୁ। ତ ଏଠି ଆମର ସବୁ ଖାଇବା ବନା ହେଇଯାଇଛି, ଆମେ ଏବେ ଖାଉଛୁ ବସିକି। ଏ ଖାଇକି ଅଫିସ୍ ଯିବେ। ପୁଚୁ, ବାଏ। ମୋ ପାଇଁ କ'ଣ ଆଣିବୁ? ତ ଦେଖନ୍ତୁ, ଏଇଠି ପୁଚୁ ଯାଉଛି ତା ବାବାଙ୍କ ସାଙ୍ଗେ ଟିକେ ବୁଲିବାକୁ। ତା ବାବାଙ୍କର ତ ଏମିତିରେ ବି ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍, କିନ୍ତୁ ସେ କହୁଛି, ଜିଦି କରୁଛି ଟିକେ ଯିବ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କି କ'ଣ ଚକୋଲେଟ୍ ନେଇକି ଆସିବା ପାଇଁ ଯିବ ତା ବାବାଙ୍କ ସାଙ୍ଗେ ବୁଲିବାକୁ। ତ ସେ ଆଗରେ ଯାଇକି ଗେଟ୍ ଖୋଲିଦେଲାଣି, ତା ବାବା ଯିବେ ବୋଲି ଗାଡ଼ି ନେଇକି ବାହାରକୁ। ସେ ଯେମିତି ହେଲେ ସକାଳୁ ଟିକେ ଯିବ, ବୁଲିକି ଆସିବ, ତାପରେ ଯାଇ ତା ବାବା ଅଫିସ୍ ଯିବେ। ତ ଦେଖନ୍ତୁ, ପୁଚୁ ବୁଲିକି ଆସିଲା। ସେ ତାର ବହୁତ ସାରା ଚକୋଲେଟ୍, ଆଇସ୍କ୍ରିମ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ନେଇକି ଆସି ପିଇବ ବୋଲି। ପୁଚୁ, 2ଟା ଆଇସ୍କ୍ରିମ୍ କାହା ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ? ଆଉ ଗୋଟେ କିଏ ଖାଇବ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ।